କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ଲୋକଙ୍କର ଜୀବନ ସହିତ ଖେଳ ଖେଳୁଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ମହାଶୟ କହିଛନ୍ତି ଯେ ଆସନ୍ତା 11-14 ଟ୍ରାକିଂ ଟ୍ରେସିଂ ଏବଂ ଟ୍ରିଟମେଣ୍ଟ କରି କରୋନା ଟୀକା ସବୁ ଲୋକମାନଙ୍କୁ ଦିଆଯିବ ବୋଲି ଏବଂ କରୋନା ଟୀକା ମେଳା କରାଯିବ। ଏହା ବଡ଼ ଗୋଟେ ଦୁଃଖଦାୟକ ଷ୍ଟେଟମେଣ୍ଟ, କାରଣ କେନ୍ଦ୍ର ସରକାର ବର୍ତ୍ତମାନ ଆମ ରାଜ୍ୟକୁ ଟୀକା ଦେଇପାରୁନାହାନ୍ତି। ଆମ ରାଜ୍ୟ ସରକାର ମଧ୍ୟ ଟୀକା ଆଣିବା ପାଇଁ ଅପାରଗ, କେନ୍ଦ୍ର ସରକାର ଟୀକା ଦେଉନାହାନ୍ତି, ଏଇଟା ରାଜ୍ୟ ସରକାର ଆଣିପାରୁନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ କହୁଛନ୍ତି ଟୀକା ମେଳା କରାଯିବ। ଇଏ କେତେ ବଡ଼ ଦୁଃଖଦାୟକ ଘଟଣା। ତେଣୁ ମୋର ଏତିକି କହିବା କଥା, ନିର୍ବାଚନ ପୂର୍ବରୁ ଯେପରି ପ୍ରତି ପରିବାରକୁ 15 ଲକ୍ଷ ଟଙ୍କା ଦେବେ କହି ମୋଦି ମହାଶ ପ୍ରଚାର କରିଥିଲେ, ଇଏ ଗୋଟିଏ ଅନୁରୂପ ପ୍ରଚାର। ଅଥଚ କୁହାହେଉଛି ରାଜନୈତିକକରଣ କରାହେଉଛି, କିଏ ରାଜନୈତିକକରଣ କରୁଛି? ଟୀକା ତ କେନ୍ଦ୍ର ସରକାର ଦେଇପାରୁନ, ପୁଣି ଟୀକା ମେଳା କରିବା ପାଇଁ ପ୍ରସ୍ତୁତ ହେଉଛ, ପ୍ରଚାର କରୁଛ, ଏହା ମାନେଟା କ'ଣ? କାହିଁକି ଲୋକମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ନିଜର ପ୍ରଚାର ପାଇଁ? ଏଥିରୁ କ୍ଷାନ୍ତି ହୁଅନ୍ତୁ, କିପରି ଲୋକମାନଙ୍କର ଜୀବନକୁ ବଞ୍ଚାଇବାକୁ ପଡ଼ିବ, ସବୁ ରାଜ୍ୟକୁ ଟୀକା ଦିଆଯିବ, ସେଥିପାଇଁ ଯତ୍ନବାନ ହୁଅନ୍ତୁ କେନ୍ଦ୍ର ସରକାର। Please like, share and subscribe to our channel, and your comments are valuable as well.